ବିଷୟବସ୍ତୁ ରହିଛି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। କ'ଣ ପୁଷ୍ୟାଭିଷେକ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ କରାଯାଏ? ପ୍ରଥମତଃ ପୁଷ୍ୟାଭିଷେକ ପୂର୍ବ ଦିନ ଅର୍ଥାତ୍ ଚତୁର୍ଥୀ ଦିନ କାଲି, ଗତକାଲି, କାଲିଠାରୁ ପ୍ରସ୍ତୁତି ପର୍ବ ଆଜି ପାଇଁ ହେଇଥାଏ। ତେଣୁ ସ୍ୱତନ୍ତ୍ର ପୁଷ୍ୟାଭିଷେକ ନୀତି ପାଇଁ ପ୍ରଥମେ ଦେଖିବେ ମହାପ୍ରଭୁଙ୍କର ଜଳ ଅଧିବାସ ହେଇଥାଏ। ପତିତ ପାବନ ଦେବଙ୍କ ସମ୍ମୁଖରେ ପୂଜାପଣ୍ଡା ସେବକ ମହାଭାଗ ରହି ପ୍ରଭୁ ସ୍ନାନ କରିବେ। ଜଳ ସୁଶୀତଳ ସୁଗନ୍ଧ ଜଳକୁ ରଖିଛନ୍ତି। ମନ୍ତ୍ର ଉଚ୍ଚାରଣ ପୂର୍ବକ ବିବିଧ ମୁଦ୍ରା ପ୍ରଦର୍ଶିତ କରି ମହାପ୍ରଭୁଙ୍କର ସ୍ନାନ ନୀତି ବଢ଼ିବା ପାଇଁ ଅନୁମତି ଭିକ୍ଷା କରୁଛନ୍ତି ପ୍ରଭୁଙ୍କ ଠାରୁ, ପତିତ ପାବନ ଦେବ ନାରାୟଣଙ୍କ ଠାରୁ। ପ୍ରଭୁ ଅନୁମତି ଦେବା ପରେ ସେ ତାଙ୍କର ଶ୍ରୀଅଙ୍ଗରେ ଜଳସିଞ୍ଚନ କରିବେ। ଅନୁମତି ନ ଆସିଲା ପର୍ଯ୍ୟନ୍ତ ଜଳସିଞ୍ଚନ ଶରୀର ଉପରେ, ଶ୍ରୀଅଙ୍ଗ ଉପରେ ତାଙ୍କର କରିବେ ନାହିଁ। ଇଏ ହେଉଛି ସେବାର ବା ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବା ଭକ୍ତି। ତେଣୁ ପୌଷ ପୂର୍ଣ୍ଣିମା, ଆଜିର ପୂର୍ଣ୍ଣିମା, ପୂର୍ଣ୍ଣିମାର ପୂର୍ବ ଦିନ ଚତୁର୍ଦ୍ଦଶୀ ଚନ୍ଦନ ଲାଗି ନୀତି ପରେ ଅଧିବାସ କର୍ମ କରାଯାଏ। ସ୍ୱତନ୍ତ୍ର ଭାବରେ ଅଧିବାସ କର୍ମ ଗୋଟିଏ ରହିଥାଏ। ଭୋଗମଣ୍ଡପ ଘରେ ଅଧିବାସ ଘର ମଧ୍ୟ, ତାଙ୍କୁ ଭୋଗମଣ୍ଡପ ଘରକୁ କୁହାଯାଏ ଅଧିବାସ ଘର। ଆପଣ କହିବେ ଭୋଗମଣ୍ଡପ ଘର କେଉଁଠି ଅଛି? ଆପଣ ଶ୍ରୀମନ୍ଦିରକୁ ଆସିଛନ୍ତି, ଶ୍ରୀମନ୍ଦିରକୁ ଆସିଲେ ଗରୁଡ଼ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ପାଖରେ ରହି ଆପଣ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ବ୍ୟାକୁଳତା ଆସୁଛି ବା ସେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇବାକୁ ଯେଉଁ ଇଚ୍ଛା ହେଉଛି, ସେ ଗରୁଡ଼ ସ୍ତମ୍ଭର ପଛ ଭାଗରେ ଯେଉଁ କୋଠରୀ, ଯେଉଁ ଗୃହଟି ଅଛି, ସେ ହେଉଛନ୍ତି ପ୍ରଭୁଙ୍କର ଅଧିବାସ ଘର ବା ଭୋଗମଣ୍ଡପ ଘର। ଭକ୍ତମାନେ ବ୍ୟାରିକେଡ଼ରେ ଅପେକ୍ଷା କରିଛନ୍ତି। ସେପଟୁ ସଂକେତ, ମନ୍ଦିର ଭିତରୁ ସଂକେତ ଆସିଲେ ଏପଟୁ ଭକ୍ତମାନଙ୍କୁ ଛଡ଼ାଯାଏ। କାରଣ ସମସ୍ତେ ଏକତ୍ରିତ ହୋଇଗଲେ ଦର୍ଶନ ଶୃଙ୍ଖଳିତ ହେବ ନାହିଁ, ସମସ୍ତଙ୍କର ଦର୍ଶନର ସୁଦର୍ଶନ ପ୍ରାପ୍ତ ହେବେ ନାହିଁ, ମନରେ ଅସନ୍ତୋଷ ଲାଭ କରିବେ। ତେଣୁ ଅଳ୍ପ ଅଳ୍ପ ଦଫା ଦଫା କରି ଛାଡ଼ିଲେ ସମସ୍ତଙ୍କର ଦର୍ଶନ ଭଲ ଭାବରେ ହେଇଥାଏ, ଆତ୍ମସନ୍ତୋଷ ଲାଭ କରନ୍ତି, ଆସିବାର ବୃଥା ଯାଇନଥାଏ। ଏତେ କଷ୍ଟ କରିକି ଆସିଲୁ, ପ୍ରଭୁଙ୍କର ଦର୍ଶନ ଆମେ ଟିକେ ଭଲ ପାଇଲୁ, ଏଇ ଭାବନା ନେଇ ସେ ତାଙ୍କର ଯାଆନ୍ତି। ତେଣୁ ଇଏ ହେଉଛି ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା। ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଦଣ୍ଡାୟମାନ ଅଛନ୍ତି। ପ୍ରଭୁଙ୍କ ପାଖକୁ ଆସିବା ସମୟ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଯଦି ପ୍ରଭୁଙ୍କ ଦ୍ୱାରା ପ୍ରଭୁଙ୍କ ପାଇଁ ସମୟ ଦେଇଥିବା, ଆମର ସାରା ସମୟ ପ୍ରଭୁ ସହାୟତା ହେଇଥାନ୍ତି। ଏ କଥା ମଧ୍ୟ ବିଶ୍ୱାସ ଅଛି ଭକ୍ତମାନଙ୍କର।